କର୍ଣ୍ଣ ଯୁଦ୍ଧଭୂମି ରେ ମୃତ୍ୟୁ ଶେଷ ମୁହୂର୍ତ୍ତରେ ଥିବା ବେଳେ କୃଷ୍ଣଙ୍କୁ ପଚାରିଲେ, ଶୈଶବରେ ମା ମତେ ତ୍ୟାଗ କରିଦେଲେ, ମୁଁ ଖାଟାରୁ ଜନ୍ମ ହୋଇଛି ତାହା ଜାଣି ନାହିଁ। ଜଣକୁ ସାହାଯ୍ୟ କରିବାକୁ ଯାଇ ରଥ ମାଟିରେ ପଶିଯିବା ପାଇଁ ସାପ ପାଇଲି। ଗୁରୁକୁ ପ୍ରତି ଥିବା ଭକ୍ତି ଯୋଗୁଁ ଏକ ବିଷାକ୍ତ କୀଟ ରକ୍ତ ବାହାରିବା ଯାଏ କାମୁଡ଼ିଲେ ମଧ୍ୟ ମୁଁ ଉଠିଲି ନାହିଁ। କିନ୍ତୁ ତାହା ପ୍ରତିଫଳ ସ୍ୱରୂପ ପରଶୁରାମ ମତେ ସାପ ଦେଲେ ଯେ ମୋ ସହିତ ସମାନ ଶିକ୍ଷା ଥିବା ବୀରଙ୍କ ଆଗରେ ଶେଷ ମୁହୂର୍ତ୍ତରେ ମୁଁ ମୋର ସମସ୍ତ ଶିକ୍ଷା ଭୁଲିଯିବି। ଆପଣ ହିଁ ଇନ୍ଦ୍ରଙ୍କୁ ବ୍ରାହ୍ମଣ ବେଶରେ ମୋ ପାଖକୁ ପଠାଇ ମୋର କବଚ ଏବଂ କୁଣ୍ଡଳ ମାଗିବାକୁ କହିଲେ। ମୃତ୍ୟୁ ସାମନାରେ ଥିବା ବେଳେ ମଧ୍ୟ ଆପଣ ମୋର ପୁଣ୍ୟ ଧ୍ୟାନ ଭାବରେ ନେଇଗଲେ। ଶେଷରେ ମୋର ଭୁଲ କଣ ଥିଲା ବୋଲି କର୍ଣ୍ଣ ପଚାରିଥିଲେ। ତାହା ଶୁଣି କୃଷ୍ଣ କହିଲେ, ଦେଖ କର୍ଣ୍ଣ, ମୁଁ କାରାଗାରରେ ଜନ୍ମ ହୋଇଥିଲି। ଜନ୍ମ ହେବା ମାତ୍ରେ ହିଁ ପିତାମାତାଙ୍କ ଠାରୁ ଦୂରେଇ ଗଲି। ମୋ ନିଜ ମାମୁଁ ମୋତେ ମାରିବା ପାଇଁ ରାକ୍ଷସ ମାନଙ୍କୁ ପଠାଇଥିଲେ। ଭାଗ୍ୟ ଚକ୍ରରେ ମଧ୍ୟ ପ୍ରାଣ ଠାରୁ ଅଧିକ ଭଲ ପାଉଥିବା ରାଧାଙ୍କୁ ମଧ୍ୟ ଛାଡିବାକୁ ପଡିଲା। କୁରୁକ୍ଷେତ୍ର ଯୁଦ୍ଧ ଯୋଗୁଁ ମୋ ବଂଶ ନାଶ ହେବାର ଶାପ ମିଳିବ ବୋଲି ମୁଁ ଜାଣିଛି। ତଥାପି ମୁଁ ଧର୍ମ ପାଇଁ ଏହି ଯୁଦ୍ଧ ପରିଚାଳନା କରୁଛି। କଷ୍ଟ ସମସ୍ତଙ୍କ ପାଖକୁ ଆସେ କର୍ଣ୍ଣ, କିନ୍ତୁ ଆମେ କେଉଁ ପକ୍ଷରେ ଛିଡା ହୋଇଛୁ ତାହା ହିଁ ଆମର କର୍ମ। ତୁମେ ଜଣେ ବୀର ହୋଇ ମଧ୍ୟ ଅଧର୍ମ ପକ୍ଷରେ ଛିଡା ହେଲ, ସେଥିପାଇଁ ଆଜି ତୁମର ଜୀବନ ଶେଷ ହୋଇଛି ବୋଲି ଶ୍ରୀକୃଷ୍ଣ କହିଥିଲେ। ସାଙ୍ଗମାନେ କମେଣ୍ଟ ବକ୍ସରେ ଶ୍ରୀକୃଷ୍ଣ ବୋଲି ଲେଖି ଦିଅନ୍ତୁ, ସବସ୍କ୍ରାଇବ ବି କରିଦିଅନ୍ତୁ।